ଜୟ ଜଗନ୍ନାଥ ସାଙ୍ଗମାନେ। ଏଇ ଛୋଟ ଛୋଟ ଆଳୁମାନେ ଭାରି ମନ ଦୁଃଖ କରି ପଡ଼ିଥିଲେ। ମୁଁ ସେମାନଙ୍କୁ କହିଲି, ଚାଲ ଆଜି ତୁମମାନଙ୍କୁ ନେଇ ଗୋଟେ ବଢ଼ିଆ ଆଇଟମ୍ଟେ ବନେଇବି। ତାପରେ ତ ସେମାନେ ପୁରା ଖୁସି ହେଇଗଲେ। ଆଉ ତାପରେ ସେ ଛୋଟ ଛୋଟ ଆଳୁକୁ ନେଇକି ଫାଷ୍ଟ ଭଲସେ ଧୋଇ ଦେଇକି ପ୍ରେସର୍ କୁକର୍ରେ ଗୋଟେ ସିଟି ମାରିଦେଲି। ତାପରେ ତାକୁ ତା ଦେହରୁ ସବୁ ଚୋପା ଛଡ଼େଇଦେଲି। ତାପରେ କଢ଼େଇରେ ତେଲ ଦେଇକି ସେ ଆଳୁକୁ ପକେଇକି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକେଇ ଫାଷ୍ଟ ଭାଜି ନେଲି। ତାପରେ ତାକୁ କାଢ଼ିକି କଢ଼େଇରେ ଆଉ ଟିକେ ତେଲ ଦେଇକି 2ଟା ଶୁଖିଲା ଲଙ୍କା, ପିଆଜ ଗୋଟେ, 4-6 ପାକୁଡ଼ା ରସୁଣ, ଅଦା ଖଣ୍ଡେ ଆଉ ଟମାଟୋ ଗୋଟେକୁ ଟିକେ ଭାଜି ଦେଲା ପରେ ତାକୁ ଗ୍ରାଇଣ୍ଡର ଜାର୍ରେ ପୂରେଇକି ତା ଦେହରେ 4ଟା କାଜୁ ପକେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ କଢ଼େଇରେ ତେଲ ପକେଇକି ଗୋଟା ମସଲା କିଛିଟା ପକେଇକି ସେଇ ମସଲାକୁ ପକେଇକି ତା ଦେହରେ ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇକି ଭଲସେ କଷି ନେଲି। କଷି ହେଇଗଲା ପରେ ସେ ଆଳୁକୁ ପକେଇଦେଲି। ଆବଶ୍ୟକ ମୁତାବକ ପାଣି ଆଉ ଘର ତିଆରି ଗରମ ମସଲା, ଲାଷ୍ଟରେ ଧଣିଆ ପତ୍ର ପକେଇକି ରେଡ଼ି କରିନେଲି ମୋର ଟେଷ୍ଟି ଟେଷ୍ଟି ଆଳୁଦମ। ଏଇଟା ଆଳୁଦମ ଟିକେ ଅଲଗା ପ୍ରକାର, କିନ୍ତୁ ବହୁତ ଟେଷ୍ଟି ଥିଲା।